ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଭଲ ଷ୍ଟୋରି ନେଇ ଆସିଅଛି। ଷ୍ଟୋରିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରାଇବେ। ଏଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ତ ଚାଲନ୍ତୁ ଶୁଣିବା ଏହି ଷ୍ଟୋରି। ଏହି କାହାଣୀ ଏକ ଗରିବ ଯୁବକର। ସେହି ଗରିବ ଯୁବକ ଗାଁରୁ ସହରକୁ ରୋଜଗାର କରିବାକୁ ଆସିଥିଲେ। କିଛି ଦିନ ଯିବା ପରେ ସେ ଏକ ଭଲ ଚାକିରି ପାଇଲେ। ଚାକିରି ପାଇବା ପରେ ଅଫିସରେ ତାଙ୍କର ମଧ୍ୟ ସାଙ୍ଗ ହୋଇଗଲେ। ଏହି ସାଙ୍ଗମାନଙ୍କ ଘର ଗୋଟିଏ ରାସ୍ତାରେ ପଡ଼ୁଥିଲା। ସେମାନେ ଏକାଠି ଅଫିସକୁ ଯାଉଥିଲେ। ସମୟ ଗଲା, କାମ ଚାଲିଲା। ବର୍ତ୍ତମାନ ସେ ତାଙ୍କ ଚାକିରିରେ ମଧ୍ୟ ପଦୋନ୍ନତି ପାଇଥିଲେ। ଦରମା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲା। ସେ ବହୁତ ଖୁସିରେ ଥିଲା। ଆଜି ତାର ଜନ୍ମଦିନ। ସେ ଆଜି ବହୁତ ଖୁସି ଅଛି। କାର୍ଯ୍ୟାଳୟରେ ଲୋକମାନେ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଉଛି। ସନ୍ଧ୍ୟାରେ ଅଫିସରୁ ଆସିବା ମାତ୍ରେ ତାଙ୍କର ସାଙ୍ଗମାନଙ୍କୁ ସାଙ୍ଗରେ ନେଇ ସହରର ଏକ ବଡ଼ ହୋଟେଲରେ ଏକ ବଡ଼ ପାର୍ଟିର ଆୟୋଜନ କଲା। ପାର୍ଟି ଶେଷ ହେବା ମାତ୍ରେ ସମସ୍ତ ସାଙ୍ଗମାନେ ନିଜ ନିଜ ଘରକୁ ଯାଇଥିଲେ। କିନ୍ତୁ ଯୁବକ ଜଣକ ନିଜ ଜନ୍ମଦିନରେ ସବୁକିଛି କରିବା ପରେ ମଧ୍ୟ ଗୋଟିଏ ଭୁଲ କରିଥିଲା। ଘରେ ନିଜ ପିତାମାତା, ଭାଇ ଓ ଭଉଣୀମାନଙ୍କ ବିଷୟରେ ଭାବିନଥିଲେ। ଗାଁରେ ପିତାମାତା ମନ୍ଦିରକୁ ଯାଇ ପୁଅ ପାଇଁ ପୂଜା କରିଥିଲେ। ପୁଅର ଦୀର୍ଘ ଜୀବନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାର ସଦସ୍ୟ ସେଠାରେ ବସି ଆଶା କରୁଥିଲେ ଯେ ଯଦି ପୁଅ ସହରରୁ ଆସିବ, ତେବେ ସମସ୍ତ ସମସ୍ୟାର ସମାଧାନ ହେବ। କିନ୍ତୁ ତାହା ସବୁ ଭୁଲି ଯାଇଥିଲା। ସାଙ୍ଗମାନଙ୍କ ସହିତ ପାର୍ଟି, ଫୋନରେ କଥାବାର୍ତ୍ତା କରିବାର ସମୟ ଥିଲା, କିନ୍ତୁ ସେ ନିଜ ପରିବାର ପ୍ରତି କେବେ ଧ୍ୟାନ ଦେଇନଥିଲେ। ସେ ଟଙ୍କା ସହିତ ଏକ ଘର କିଣିଥିଲେ, କାର୍ କିଣିଥିଲେ। ଥରେ ମଧ୍ୟ ସେ ନିଜ ପରିବାର ସଦସ୍ୟଙ୍କୁ ଡାକିବା ଆବଶ୍ୟକ ମନେ କରିନଥିଲା। ବିଳାସର ସମସ୍ତ ଜିନିଷ କିଣିଲେ, ସବୁ କିଛି ପାଇଲେ। ଦିନେ ସେ ହଠାତ୍ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ଔଷଧ ଖାଇବା ପରେ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଥିଲେ। ଯେତେବେଳେ ସେ ଶୋଇଲା, ସେ ଗଭୀର ନିଦ୍ରାରେ କାନ୍ଦିବାକୁ ଲାଗିଲା, "ମା ବାବା, ମା ବାବା, ମା ବାବା।" ଏହା ସାରା ରାତି ଚାଲିଥିଲା। ଡାକ୍ତର ଔଷଧ ଦେଇଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଶେଷରେ ସକାଳେ ଡାକ୍ତର ତାଙ୍କ ଘରକୁ ଏକ ବାର୍ତ୍ତା ପଠାଇଲେ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଏଠାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିତାମାତା ଜାଣିବା ମାତ୍ରେ ସେମାନେ ଦୌଡ଼ି ଆସିଲେ। ମା ତାଙ୍କୁ ଦେଖିବା ମାତ୍ରେ ପୁଅକୁ ଆଲିଙ୍ଗନ କଲା। ତାଙ୍କୁ ଦେଖିବା ପରେ ତାଙ୍କ ସ୍ୱାସ୍ଥ୍ୟର ବହୁତ ଉନ୍ନତି ହୋଇଥିଲା। ସେହିଦିନ ଡାକ୍ତର ତାଙ୍କୁ ଡାକ୍ତରଖାନାରୁ ଘରକୁ ପଠାଇଥିଲେ, ଯେପରି ପିତାମାତା ତାଙ୍କ ପାଇଁ ଔଷଧ ରୂପେ ଆସିଥିଲେ। ହଁ ଦର୍ଶକ ବନ୍ଧୁ, ଟଙ୍କା ଦେଇ ଆମେ ସବୁ କିଛି କିଣିପାରିବା, ଯେମିତିକି ଗାଡ଼ି, ବଙ୍ଗଳା, ଡାକ୍ତର, ନର୍ସ, ଔଷଧ, ଏମିତି ଯାବତୀୟ ଜିନିଷ, କିନ୍ତୁ ବାପା ମା ନୁହେଁ। ଭଲ ଜୀବନଯାପନ କରିବା ପାଇଁ ଟଙ୍କାର ଆବଶ୍ୟକ, କିନ୍ତୁ ତା ସହିତ ମା ବାପା କିମ୍ବା ଅନ୍ୟ କୌଣସି ସମ୍ପର୍କ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଜଗାର ପଛରେ ସମ୍ପର୍କ ହରାଇବା ମୂର୍ଖତା। ତ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।